ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ହେଉଛନ୍ତି ଏଇମାନେ। ଆଜି ରାତି 12ଟା ଠାରୁ ରାଜାଙ୍କ ଭଳି ଜୀବନ ବିତାଇବେ। ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳକୁ ସ୍ୱାଗତ। ଆପଣ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବେଇ ରଖନ୍ତୁ ସର୍ବେ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା, ଆଜିର ଦିନ କେମିତି କଟିବ। ବନ୍ଧୁଗଣ, ଆଜି ରାତି 12ଟା ଠାରୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି କିଛି ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ରାଶି ହେବାକୁ ଯାଉଛନ୍ତି ଧନବାନ। ଏହି ରାଶିମାନେ ଦୁନିଆର ଶକ୍ତିଶାଳୀ ରାଶି ଭାବେ ପରିଚିତ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ପରିବର୍ତ୍ତନ ହେବା ପ୍ରକୃତିର ନିୟମ। ଏମାନେ ଦୁନିଆରେ ଧନୀ ବ୍ୟକ୍ତି ହେବାକୁ ଯାଉଛନ୍ତି, ଯାହା ପାଇଁ ଏମାନଙ୍କୁ ଧନ, ସମ୍ପତ୍ତି, ଘର, ବଙ୍ଗଳା, ଗାଡ଼ି ସବୁ କିଛି ମିଳିବାକୁ ଯାଉଛି। ଏମାନଙ୍କ ଜୀବନରେ ସୁଖ ଶାନ୍ତିରେ ବିତିବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ବିଷୟରେ। ମିଥୁନ ରାଶି, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କୁ ଦୁନିଆର ସବୁ ଖୁସି ପ୍ରାପ୍ତ ହେବ, ଯାହାକି ଆପଣଙ୍କର ସବୁ ଦୁଃଖ ମା ଲକ୍ଷ୍ମୀ ନିବାରଣ କରିବାକୁ ଯାଉଛନ୍ତି। ଏମାନଙ୍କ ଜୀବନ ସୁଖମୟ ହେବାକୁ ଯାଉଛି। ବେପାରରେ ଭଲ ଲାଭ ହେବାକୁ ଯାଉଛି। ଅଚାନକ ଧନ ପ୍ରାପ୍ତର ଯୋଗ ଅଛି। ପରବର୍ତ୍ତୀ ରାଶି ବୃଷ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଯେତେ ସବୁ ସମସ୍ୟା ରହିଛି, ତାହା ଦୂର ହେବ। ଆପଣଙ୍କ ଜୀବନରେ ଖୁସି ଭରିଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସବୁ ଆଶା ପୂର୍ଣ୍ଣ ହେବ। ଆପଣମାନେ କୌଣସି ବେପାର ବନ୍ଦ କରିଥିଲେ, ତାହା ଏବେ ଭଲ ଭାବେ ଚାଲିବ। ଚାକିରିରେ ଉନ୍ନତି ହେବ। ତୁଳା ରାଶି, ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାକି ଏବେ ସବୁ କାର୍ଯ୍ୟ ସଫଳ ହେବ। ଧୀରେ ଉନ୍ନତି ହେବ। ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ ପଦୋନ୍ନତି ହେବାକୁ ଯାଉଛି। ଆପଣଙ୍କର ବୋନସ୍ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ଲାଭ କରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଆପଣ। ପରବର୍ତ୍ତୀ ରାଶି ହେଉଛି ଆମର କୁମ୍ଭ ରାଶି। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବ। ଯେଉଁ ବେପାର ବନ୍ଦ ଥିଲା, ତାହା ଆରମ୍ଭ ହେବାକୁ ଯାଉଛି ଓ ଅଧିକ ଧନ ଲାଭ ହେବ। ପରିବାରରେ ଯେତେ ସବୁ ଦୁଃଖ ସମସ୍ୟା ଚାଲୁଥିଲା, ତାହା ଦୂର ହେବ। ଏବେଠାରୁ ଆପଣଙ୍କର ସୁଖର ସମୟ ଆସିବାକୁ ଯାଉଛି। ଯାହା ବି ସଂଘର୍ଷ କରିଥିଲେ, ସେଥିରୁ ମୁକ୍ତି ପାଇବେ ଏବଂ ଆପଣ ଯାହା ଇଚ୍ଛା କରିଛନ୍ତି, ତାହା ଆପଣଙ୍କର ପ୍ରାପ୍ତ ହେବ।